ଚର୍ଚ୍ଚାରେ ପୁରୀ କୁମୁଟି ପାଟଣାର କୁନିରଥ, ତାହା ପୁଣି ଆଇସ୍କ୍ରିମ୍ କାଠିରେ ତିଆରି। ଦେଖିବାକୁ ଯେତେ ସୁନ୍ଦର ସେତିକି ଆକର୍ଷଣୀୟ ବି। ଚାରି ଘୋଡ଼ା ଷୋଳ ଚକ ରଥରେ ବିରାଜମାନ ମହାପ୍ରଭୁ ଶ୍ରୀଜଗନ୍ନାଥ, ରୂପ ଅବିକଳ ନନ୍ଦିଘୋଷ ରଥ ଭଳି। ରଥର ଉଚ୍ଚତା 27 ଇଞ୍ଚ ଓ ଚଉଡ଼ା ମାତ୍ର 22 ଇଞ୍ଚ। ଲକ୍ଡାଉନ୍ ସମୟରେ ଆଇସ୍କ୍ରିମ୍ କାଠିରେ ଏଭଳି ଏକ ନିଦର୍ଶନ ଦେଖାଇଛନ୍ତି କୁମୁଟିପାଟଣା ଅଞ୍ଚଳର 18 ବର୍ଷୀୟ ବାଳକ ବିଶ୍ୱଜିତ ନାୟକ। ଘରେ ବସି ଅବ୍ୟବହୃତ କାଠି ଓ ଅଠା ଦ୍ୱାରା ନିର୍ମାଣ କରିଛନ୍ତି ଅତି ସୁନ୍ଦର ରଥ। ଆମେ ଯେଉଁ ଆଇସ୍କ୍ରିମ୍ ଷ୍ଟିକ୍ଟାକୁ ଯେଉଁ ଆଇସ୍କ୍ରିମ୍ ଖାଇକି ଯେଉଁ ଫିଙ୍ଗି ଦେଉଛେ, ଏ ଡଷ୍ଟବିନ୍ ହେଉ କିମ୍ବା ଏଇଠି ସେଇଠି ରୋଡ଼୍ ସାଇଡ଼୍ କେଉଁଠି ଫିଙ୍ଗି ଦେଉଛେ, ଗୋଟେ ଆଇସ୍କ୍ରିମ୍ କାଠି ଯୋଡ଼ି ଯୋଡ଼ିକା ଗୋଟେ କଳାକାର କେତେ ବଡ଼ ଆର୍ଟ କରିପାରିବ, କିଛି କ୍ରିଏଟିଭିଟି ତା ଦେଖାଇପାରିବ, ସେଇଟା ହେଲା କଳାକାର ଜାଣିପାରେ। ମୁଁ ଆଇସ୍କ୍ରିମ୍ ଷ୍ଟିକ୍ ନୂଆ ଆଇସ୍କ୍ରିମ୍ ଷ୍ଟିକ୍ କଲେକ୍ସନ୍ କରିକି ଗୋଟେ ରଥ ପ୍ରସ୍ତୁତି କରିଛି, ଜଗନ୍ନାଥଙ୍କୁ ବସେଇଛି ସେଇଠାରେ। ଆଉ ଏଇଠାରେ ରଥ ଏଇଠାରେ ଆଇସ୍କ୍ରିମ୍ କାଠି ୟୁଜ୍ ହେଇଛି 2565 ଆଇସ୍କ୍ରିମ୍ କାଠି ୟୁଜ୍ ହେଇଛି। ଆର ହାଇଟ୍ ହେଲା 27 ଇଞ୍ଚ, ଆର ଲେନ୍ଥ ହେଲା 22 ଇଞ୍ଚ। ପିଲାଟି ବେଳୁ ବିଭିନ୍ନ ସୂକ୍ଷ୍ମ ଜିନିଷ ତିଆରି କରିବାରେ ଇଚ୍ଛା ପ୍ରକଟ କରୁଥିବା ବିଶ୍ୱଜିତ ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଚିତ୍ର ଅଙ୍କନ ସହ କାନଭାସ ପେଣ୍ଟ ଏବଂ ସ୍ୟାଣ୍ଡାର୍ଟ ଚିତ୍ର କରି ଅନେକ ପୁରସ୍କାର ପାଇଛନ୍ତି ବିଶ୍ୱଜିତ। ଆଜିର କରୋନା ମହାମାରୀ ସମୟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରିଥିବା ଏହି ଚିତ୍ତାକର୍ଷକ ରଥଟିକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ନେଇ ପରିବାର ଲୋକ ବେଶ୍ ଆଶାବାଦୀ। ଯେ ମୋ ପୁଅ 2.5 ବର୍ଷ ହେଇଥିଲା ସେତେବେଳକୁ ଫ୍ରି ନର୍ସରୀ ପଢ଼ୁଥିଲା, ଗୋଟେ ଚକି ଡ୍ରେସ୍ ଆୱାର୍ଡ଼ ପ୍ରାଇଜ୍ ଆଣିଛି, ଆମର ଏଇଠି ପ୍ରାଇଜ୍ ଦେଇଥିଲେ ଆମ ଚେୟାରମ୍ୟାନ୍ ଯିଏ ତାକୁ ପ୍ରାଇଜ୍ ଦେଇଥିଲେ। ତାପରେ ସିଏ ଆର୍ଟ ଲାଇନ୍ରେ ବହୁତ ଇଣ୍ଟରେଷ୍ଟ ହେଲା। ତାପରେ କ୍ଲାସ୍ 8 ପଢ଼ୁଥିଲା, ସିଏ ଗଲା ମୁଁ ଯିବି ସ୍ୟାଣ୍ଡ ଆର୍ଟ ମମି, ମୁଁ କହିଲି ହଉ ଯା। ସେଠୁ ସିଏ ଆରମ୍ଭ କରିଛି ତା ଲାଇଫ୍, ଆଉ ସେ ବହୁତ ଏମିତି କରିଛି ଆର୍ଟ କରିଛି, ଯାହା ଯେତେବେଳେ ଦରକାର ପଡ଼ିବ ମମି ମୁଁ ଏଇଟା କରିବି, ମମି ମୁଁ ସେଇଟା କରିବି ବୋଲି ସିଏ କହେ। ଆଉ ଜଗନ୍ନାଥଙ୍କୁ ତ ସିଏ ବହୁତ ପିଲାବେଳୁ ବହୁତ ଭଲ ପାଏ, ସେ ଜଗନ୍ନାଥଙ୍କୁ ଭାରି ପୂଜା କରେ। କହିଲା ମମି ଆଉ ମୁଁ ଗୋଟେ ରଥ ଆଇସ୍କ୍ରିମ୍ ଷ୍ଟିକ୍ରେ ରଥ କରିବି, ମୁଁ କହିଲି ହଉ ବାବା କରେ। ସିଏ କହିଲା ମମି ମୋତେ 200-300 ଟଙ୍କା ଦରକାର, ମୁଁ କହିଲି ନାଇଁରେ ବାବା 200-300 ଟଙ୍କା ହେବନି, 5 ଟଙ୍କାଟି ଧରେ ତୁ କିଣିକି ଆଣିକି କରେ। ତାର ସିଏ ସବୁ କିଣିକି କେଉଁଠୁ ଯାହା ଯେଉଁଠୁ ଖଞ୍ଜିକିରି ସେ ସବୁ କରିକି ଆଜ୍ଞା ସିଏ ତା ପରିଶ୍ରମରେ ସିଏ କରିଛି। ଆଜି ଯଦି ବା ସିଏ କରିଛି ସେଇଟା ମହାପ୍ରଭୁଙ୍କର ବରାତ, ଆଉ ଆମେ ତ ଏଇ ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ ବି ପାଇଲୁନି ବି ଦେଖିପାଇଲୁନି, ଆଉ ସିଏ ଯେଉଁ ରଥଟା ଏଇ ବର୍ଷ କରିଛି ମୋ ମନରେ ବହୁତ କିଛି ଆନନ୍ଦ ଆସିଛି। ଆଉ ଏଇଠି ମୁଁ ଜଗନ୍ନାଥଙ୍କୁ ଦର୍ଶନ ପାଇଗଲି, ଏଇଠି ମୋର ତାଙ୍କର ସେବା ହେଇଗଲା। ସିଏ ଯେଉଁ ଆଶା ଆଉ ଆକାଂକ୍ଷା ଭିତରେ ଅଛି ସେଇଟା ସିଏ ମହାପ୍ରଭୁଙ୍କ ଉପରେ ନିର୍ଭର କରେ, ମଣିଷ ଉପରେ କିଛି ନାହିଁ। ଯାହାକୁ ଧରିକି ସିଏ ଆରମ୍ଭ କରିଛି ସିଏ ହିଁ ସେଇ ଜାଗାକୁ ନେବେ, ଆମେ ତ ମଣିଷ କିଞ୍ଚୁକେ ମାତ୍ର। ଗରିବ ଏବଂ ଖଟିଖିଆ ପରିବାରର ବିଶ୍ୱଜିତଙ୍କ ଦ୍ୱାରା ପ୍ରସ୍ତୁତ ଏହି କୁନିରଥଟି ଯଦି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବ ତେବେ ଏହା କେବଳ ପୁରୀ ନୁହଁ ସମଗ୍ର ଓଡ଼ିଶା ପାଇଁ ଗୌରବର ବିଷୟ ପାଲଟିବ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଦ ଅର୍ଗଷ୍ଟ।